ଆଜ୍ଞା, ଆପଣଙ୍କର ପରିଚୟ? ଆଡଭୋକେଟ ସାହିଲ କୁମାର ନାୟକ, ଟିଟଲାଗଡ଼। କାଣା ଅସୁବିଧା ହେଇଥିଲା ଆଉ? ଟିଟଲାଗଡ଼ର ଜଣେ ହିନ୍ଦୀ ହାଇସ୍କୁଲ ପଢା ସ୍ଥିତ ଗୋଟେ ଭଦ୍ର ବ୍ୟକ୍ତି ଜଣେ ହରିଦାସ ନାୟର ନାଁରେ, ତାଙ୍କର 2022 ମସିହାରେ 44,000 ଟଙ୍କା ଏରିୟର ଥିଲା, ଇଲେକ୍ଟ୍ରିସିଟି ଏରିୟର, ଯେନ୍ଟା କି ଟାଟା ପାୱାର ସେ ଟାଇମରେ ଆସି ସାରିଥିଲା। ତ 2022 ମସିହାରେ ସେ ଯାଇକିରି ତାଙ୍କର ଟୋଟାଲ 44,000 ଟଙ୍କାର ଏରିୟରଟା ବିଲ୍ ପେମେଣ୍ଟ କରିସାରିଥିଲେ। ତାପରେ ସେ ସବୁ ବର୍ଷ ତାଙ୍କର ଏରିୟରଟା ବାନ୍ଧି ଆସୁଥିଲେ ବିନା ଡିଫଲ୍ଟରେ। ଆଉ 2023 ମସିହା ଜୁନ ଜୁଲାଇ ଆଡକୁ ତାଙ୍କୁ ଆଉ ଗୋଟେ ନୋଟିସଟା କଲା ଟାଟା ପାୱାର ଯେ ଆପଣଙ୍କର 23,829 ଟଙ୍କା ଏରିୟର ଅଛି ବୋଲିକିରି। ଯେତେବେଳେ ସେ କମ୍ପ୍ଲେନେଣ୍ଟ ଯେତେବେଳେ ଗଲେ ଟାଟା ପାୱାର କୁ ବୁଝିବାର ଲାଗି କି କାଁ ହେଲା ଯେ ଆମକୁ 23,829 ଟଙ୍କାର 39 ଟଙ୍କାର ଏରିୟର ଲଗେଇଛ, ସେମାନେ ଆଉ ତାଙ୍କୁ କିଛି ଏଣ୍ଟରଟେନ କଲେ ନାହିଁ। ଆଉ ଯେଥିପାଇଁ କି ସେ ମାନ୍ୟବର କନଜ୍ୟୁମର କମିଶନ, କନଜ୍ୟୁମର କୋର୍ଟ ବଲାଙ୍ଗୀର ଦ୍ୱାରସ୍ଥ ହେଇଥିଲେ। ଆଉ ମାନ୍ୟବର ଅନରେବୁଲ କୋର୍ଟ ଦୁଇ ପକ୍ଷକୁ ଶୁଣିକିରି କମ୍ପ୍ଲେନେଣ୍ଟ ଯୋଉ ଆମର ସେକ୍ସନ 35 କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ କମ୍ପ୍ଲେଣ୍ଟ ଫାଇଲ କଲେ ଯାଇକିରି କନଜ୍ୟୁମର କୋର୍ଟରେ। ଆଉ ମାନ୍ୟବର କନଜ୍ୟୁମର କୋର୍ଟ ଦୁଇ ପକ୍ଷକୁ ଶୁଣିକିରି 16 ତାରିଖ ଦିନ ତାଙ୍କର ରାୟ ପ୍ରକାଶ କଲେ, ଜଜମେଣ୍ଟ ଦେଲେ ଯେ ଯାହା ବି 23,839 ଟଙ୍କାର ଯୋଉ ଫାଇନ ସେମାନେ ମାରିଛନ୍ତି ଇଲିଗାଲ ଏରିୟର, ସେଟା ଇଲିଗାଲ ଆଉ ଅନଫେୟାର ଟ୍ରେଡ ପ୍ରାକ୍ଟିସ ବୋଲିକିରି ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ। ଆଉ ଡାଇରେକ୍ସନ ଦେଇଛନ୍ତି ଟାଟା ପାୱାରକୁ ଯେ ୱିଦିନ ୱାନ୍ ମନ୍ଥ କମ୍ପ୍ଲେନେଣ୍ଟକୁ 25,000 ଟଙ୍କା କମ୍ପେନସେସନ ଦିଆଯିବ। ଆଉ ଯଦି ଏକ ମାସ ଭିତରେ ସେ କମ୍ପେନସେସନ ନ ଦିଆଯାଉଛି, ତାହେଲେ ଡେଟ୍ ଅଫ ଫାଇଲିଂ ଅଫ କମ୍ପ୍ଲେଣ୍ଟରୁ ନେଇକିରି ଡେଟ୍ ଅଫ ଯୋଉଦିନ ଯାଏ ପଇସା ଦେବେ, 12% ଇଣ୍ଟରେଷ୍ଟ ସୁଧରେ ସେ ପଇସାଟା ତାଙ୍କୁ ଫେରସ୍ତ କରାଯିବ। ପରବର୍ତ୍ତୀ ଜଜମେଣ୍ଟ ପରେ ଏଟା ଗୋଟେ ବହୁତ ବଡ ସନ୍ଦେଶ ଯାଉଛି ପୁରା ଏଣ୍ଟାୟାର ପବ୍ଲିକ କୁ କି କନଜ୍ୟୁମର ର ରାଇଟ ସହିତ ଖେଳିବାର କାହାର ଅଧିକାର ନାହିଁ। ଆଉ ଯିଏ ବି ତାଙ୍କ ସହିତ ଖେଳିବ, ଆଇନଗତ ହିସାବରେ ଦଣ୍ଡିତ ହବ, ସେ କମ୍ପେନସେସନ ଦେବାକୁ ବାଧ୍ୟ ହବ। ଆଉ ଯୋଉ ମୋନୋପୋଲି ଯୋଉ ଚାଲିଛି ଆଜିକାଲି, ଟାଟା ପାୱାର ନାଁରେ ଯୋଉ ମୋନୋପୋଲି କରୁଛନ୍ତି, ଆଉ ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ସେମାନେ ଇଲିଗାଲ ଫାଇନ ମାରୁଛନ୍ତି, ଇଲିଗାଲ ଛାପା ମାରୁଛନ୍ତି, ଏସବୁ ଜିନିଷ ଗୁଡାକ ଆଉ ଚଳିବ ନାହିଁ ବୋଲି ଏଇଟା ଗୋଟେ କଡା ମେସେଜଟେ ଆମେ ସୋସାଇଟିରେ ଦେବାକୁ ଆପଣଙ୍କର କନଜ୍ୟୁମର କୋର୍ଟ ଏଇଟା ଗୋଟେ ମେସେଜଟେ ଦେଇଛନ୍ତି।